ମା ଦ୍ରୌପଦୀ ବୁଢ଼ୀଙ୍କ ଆବିର୍ଭାବ ଏବଂ ଗ୍ରାମରେ ସ୍ଥାପନ ଏ ବାବଦରେ ଗ୍ରାମ୍ୟ ଇତିହାସରେ ରଚନା କରିଛି ଆଉ କିଛି ମାସ ପରେ ନିହାତି ପଢ଼ିବେ। ବର୍ତ୍ତମାନ ମୁଁ ଯାହା ରଚନା କରିଛି ତା କିଛି ଅଂଶ ପଠନ କରୁଛି, ଶୁଣନ୍ତୁ। ଜୟ ଜୟ ଡୋକରୀ ମା ଗ୍ରାମର ଯେ ରାଣୀ, ଜୟ ଜୟ ଡୋକରୀ ମା ସର୍ବ ଦୁଃଖ ହାରିଣୀ। ଡୋକରୀ ବୁଢ଼ୀ ବନ୍ଧ ପାଖରେ ତୁମର ମନ୍ଦିର, ମନ୍ଦିର ନୁହେଁ ସେ ତ ସରଗ ଯେ ପୁର। ମହାମାୟୀ ଦେବୀ ତୁମେ ଗ୍ରାମର ଯେ ମାତା, କେତେ ମୁଖେ କେତେ କଥା ଉତ୍ପତ୍ତିର ଗାଥା। କେମିତି ହୋଇଲା ପୁଣି ଡୋକରୀ ବୁଢ଼ୀଙ୍କର ନାମ, କେମିତି ଚାଲି ଆସିଲେ ପୁଣି ଏହି ଡୁଆସର ଗ୍ରାମ। ଜୟ ମା ଡୋକରୀ ବୁଢ଼ୀକୁ କରୁଛି ପ୍ରାର୍ଥନା, ତୁମ କୃପା ହେଲେ ମା କରିବି ରଚନା। ଲେଖନୀ ଧରିନ ମା'କୁ ବଛି ଅଛି ସତେ, କେଉଁଠୁ ଆରମ୍ଭ କରିବି ଜଣା ନାହିଁ ମୋତେ। ତୋ ନୟନ ଟିକେ ମା'କୁ ଢାଲି ଦିଅ ମୋତେ, ବୁଡ଼ୁ ମେହେର ଯେ ଆଶା କରିଅଛି ତୋତେ। ଗ୍ରାମର ନନ୍ଦିନୀ ମା'କୁ ପୂର୍ଣ୍ଣ କର ଇଚ୍ଛା, ତୋ ଇଚ୍ଛାରେ ପୂର୍ଣ୍ଣ ହେବ ମୋର ମନ ବାଞ୍ଛା। ମାଲେଶ୍ୱରୀ ଗୀତ ବୋଲି ପଢ଼ିଅଛି ମୁହିଁ, ପୁରୁଷୋତ୍ତମ ଦାସ ଯେ ରଚିଛନ୍ତି ଜଣେ। ଡୋକରା ପର୍ବତ ମା'କୁ ଗ୍ରାମ ଯେ ଡୋକରୀ, ଉଭା ହୋଇ ରହିଥିଲ କେତେ କାଳ ଧରି। ସେହିଠାରେ ତୁମକୁ ଯେ ସ୍ଥାପନର ପାଇଁ ସ୍ୱପ୍ନରେ ରାଜାଙ୍କୁ ଯେ ଜଣେଇଲ ଯାଏ। ରାଜା ଖୁସି ହୋଇନ ଯେ ସୈନ୍ୟ ସାମନ୍ତକୁ ନେଇ, ସେହିଠାକୁ ପହଞ୍ଚିଲେ ବେଗେ ତରବର। ସେଠାରେ ଶିଳରେ ମାତା ବିରାଜିତ ହୋଇ, ବୁଝାଇ ରାଜକୁ କହିଲ ସ୍ଥାପିବାର ପାଇଁ। ଶୁଣ ହେ ରାଜନ ମୁହିଁ କହୁଅଛି ତୋତେ, ସ୍ଥାପିବ ମୋତେ ଏଠାରେ ହୋଇ ଆନନ୍ଦିତେ। ଘଣ୍ଟ ଘୋଡ଼େଇ ରଖିବି ମୁଁ ଦେଉଛି ବଚନ, ତୋ ପୂଜନ ସକାଶେ ତୁହି ଦେଇଥିବୁ ମନ। ମୁହିଁ କଲି ଯୁଗରେ ଯେ ବୋଲି ଖାଇବି ରାଜନ, ଡୋକରୀ ଗ୍ରାମ ଯେ ହେବ ମୋର ବାସସ୍ଥାନ। ଡୋକରୀ ବୁଢ଼ୀ ବୋଲିନ ମୋତେ ଶ୍ରଦ୍ଧାରେ ଡାକିବୁ, ଏ ଅଞ୍ଚଳେ ଏହି ନାମେ ମୋର ପ୍ରଚାର କରିବୁ। ପୁଣି ଯେ କହିଲେ ମାତା ଶୁଣ ହେ ରାଜନ, ଇଷ୍ଟ ଦେବୀ ଭାବେ ଅଞ୍ଚଳେ କରିବେ ପୂଜନ। କନାଦେନ ଯେ ସ୍ୱାମୀ ଅଛନ୍ତି ମୋ ସ୍ଥାନେ, ଲିଙ୍ଗ ଏକ ନିର୍ମାଣ ସ୍ଥାପିବୁ ବହୁ। ଚିରଲ ଛତର ଯେ ମୋର ନିର୍ମାଣ କରିବୁ, ଲିଙ୍ଗ ପାଖରେ ତାହାକୁ ଯତନେ ରଖିବୁ। ଧଳା ବସ୍ତ୍ରରେ ଯେ ରାଜନ କଳା ଧାଡ଼ି ପକାଇବୁ, ଦଶରା ଅଷ୍ଟମୀ ଦିନ ଆଭୂଷଣ କରେଇବୁ। ନାନା ଅଳଙ୍କାର ମାନ ଆଭୂଷଣ କରିବୁ, ପୂଜା ସମୟରେ ଘଣ୍ଟା ବାଦନ କରିବୁ। ପୂଜା ଦିନ ଛତ୍ରରେ ଉଭା ହୋଇନ ରହିବି, ଭକ୍ତଙ୍କୁ ଦର୍ଶନ ଦେଇନ ତାଙ୍କ ମନକୁ ତୁଷିବି। ଭକ୍ତଙ୍କ ପାଇଁ ଯେ ରାଜନ ମୋ ଶାନ୍ତ ମୂରତି, ଦୁଷ୍ଟ ଜନମାନଙ୍କୁ ଯେ ଦିଏ ଦଣ୍ଡ ନୀତି। ଯେଉଁ ଭାବେ ମୋତେ ଯେ ପୂଜନ କରିବ, ତାହାର ମନୋବାଞ୍ଛା ତ ପୂରଣ ହୋଇବ। ଏହିପରି ଭାବେ ଯେ ରାଜନକୁ ବୁଝାଇ, ଶିର ଛାଡ଼ି ଚାଲିଗଲେ ଦୋଷ ମନ ହୋଇ। ଦେବୀଙ୍କ ବରଦାନରେ ରାଜା ବଲିୟାନ ହୋଇ, ଶ୍ରଦ୍ଧାରେ ସ୍ଥାପନ କଲେ ପର୍ବତକୁ ଯାଇ। କେତେ କେତେ ଶତ୍ରୁ ଆସି ଗର୍ଜନ କରନ୍ତି, ଗର୍ଜନ ଶୁଣି ରାଜନ ଭୟିତ ହୁଅନ୍ତି। ସେହି ଗର୍ଜନକୁ ମାତା କର୍ଣ୍ଣରେ ଶୁଣିନ, କ୍ରୋଧ ଘରେ ଦେଖନ୍ତି ଆଖି ଟେରେଇନ। ଶତ୍ରୁମାନେ ଭୟଭୀତ ହୋଇନ ପଳାନ୍ତି, ଜୟ ରାଜନ ସବୁ ଶରଣ ପଶନ୍ତି। ଜୟ ଜୟ ଡୋକରୀଗୋ ଗ୍ରାମର ନନ୍ଦିନୀ, ଜୟ ଜୟ ଡୋକରୀଗୋ ପର୍ବତ ବାସିନୀ। ଜୟ ଜୟ ଡୋକରୀଗୋ ଆରତ ନାସିନୀ, ଜୟ ଜୟ ଡୋକରୀଗୋ କନାଦିଏଙ୍କ ବାସିନୀ। ତୋର ନାମ ଧରିଣକୁ ଡାକୁଅଛି ମୁହିଁ, ଏ ବୃଦ୍ଧ ବୟସରେ ମୋତେ ଉଦ୍ଧାରିବୁ ତୁହି।